କାରଣ ସରକାରଙ୍କର କାମ ବହୁତ ଅଛି କିନ୍ତୁ ସବୁ ଗାଁ ଗାଁ ପୁରା ପଡ଼ିଲେ ତାଙ୍କର ନଜର ଯାଉନାହିଁ ବା ନଜର ଯିବ କେମିତି ସେଠିକାର ଲୋକ ପ୍ରତିନିଧି ଖବର ଦେଇପାରୁନାହାନ୍ତି ବା ବାଟ ପାଉନାହାନ୍ତି। ତେଣୁକରି ଏସବୁ କାର୍ଯ୍ୟ ଭିତରେ ମଞ୍ଚଶ୍ରୀ ମହୋଦୟରେ ଗୋଟେ ବହୁତ ବଡ଼ ଯୋଗଦାନ ରହିବ। ଏସବୁ ଜିନିଷକୁ ନେଇକି ଆମେ ଆଗେଇଛୁ ଆଉ ବହୁତ ଜିନିଷ ଅଛି। ମୁଁ ଭାବୁଛି ଏଗୁଡ଼ା ମୁହଁରେ କହିଲେ ଲୋକ, କାରଣ ମୁଁ ଜାଣି ସାରିଲିଣି ଯାତ୍ରା ପାର୍ଟି ଯେଉଁ ଜିନିଷ, କାଲି ମୋତେ ବି କମେଣ୍ଟ କରିବେ ବଡ଼ ବଡ଼ କଥା କହିଥିଲା ଆସିକି ଏମିତି କଲା। ବାହାରି ଗଲେ ଲୋକମାନେ ମୁଁ ଭାବୁଛି ସେଇଟା ଗୋଟେ ପ୍ରାକ୍ଟିକାଲି ଅନୁଭବ କରନ୍ତୁ। 150-200 ପରିବାର ଯାତ୍ରା ବର୍ତ୍ତମାନ ବ୍ୟବସାୟିକ ଅନୁଷ୍ଠାନ ଭାବରେ ପ୍ରାୟ ପ୍ରଯୋଜକ ମାନେ ଯାତ୍ରାକୁ ହାତକୁ ନେଇଛନ୍ତି। ଆପଣ ଏ ଦିଗରେ କେତେ ଦୂର ସଫଳ ବୋଲି ଭାବୁଛନ୍ତି? ମୋର ସଫଳ ହେବାର ତ ଲକ୍ଷ୍ୟ ହିଁ ନାହିଁ ଆଧାରେ ଯାତ୍ରା ପାର୍ଟିରେ। ମୋର ସଫଳ ହେବି ଟ୍ରଷ୍ଟରେ ସେବା। ମୁଁ ଯଦି ଆପଣଙ୍କ ଗାଁରେ ଆପଣଙ୍କର ଗ୍ରାମ ଲୋକଙ୍କ ମନ ଜିତି ପାରିଲି, ସେଇ ହେଉଛି ମୋର ଆୱାର୍ଡ଼। ଲୋକମାନେ ପଇସା ଦେଲେ ଯାତ୍ରା ଦେଖିଲେ। ଆମ ଟିକେଟରେ କେବେ ଲେଖା ହେଇନି ତ ଟିକେଟର ମୂଲ୍ୟ ସେ ଅମକେଇ ସିକେଣ୍ଡ ସିଧା ଲେଖା ହେଇଛି ଗୋଟେ ଅନୁଦାନ ମୂଲ୍ୟ।